ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭଦ୍ରକ ଗସ୍ତ ନେଇ ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀ ଏବଂ ସଂଗଠକ। ଚଳିତ ମାସ 26 ତାରିଖ ଦିନ ଶାହା ଭଦ୍ରକ ଗସ୍ତରେ ଆସି ପ୍ରଥମେ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ସାଁଳପୁରଠାରେ ଏକ କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ, ଯାହାକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ଭଦ୍ରକ ସଂସଦୀୟ କ୍ଷେତ୍ରର ଦଳୀୟ କର୍ମୀ ଏବଂ ନେତା। ଭଦ୍ରକ ଗସ୍ତ ବେଳେ ଧାମନଗର ଓ ଚାନ୍ଦବାଲି ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାମନଗରରେ ସାଁଳପୁର ପଡ଼ିଆଠାରେ ସଭାରେ ଯୋଗଦେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ଶାହାଙ୍କ ଗସ୍ତକୁ ନେଇ ଭଦ୍ରକରେ ପହଞ୍ଚିଲେ ରାଜ୍ୟ ବିଜେପିର ଏକ ଟିମ୍। ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ରଞ୍ଜନ ମହାପାତ୍ରଙ୍କ ସହ ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ ଓ ବିଜେପି କର୍ମୀଙ୍କ ସହ ଧାମନଗର ସାଁଳପୁର ପଡ଼ିଆଠାରେ ସଭା ହେବାକୁ ଥିବା ଜାଗା ପରିଦର୍ଶନ କରିଛନ୍ତି। କହିବେ ଯୋଉ ମାନ୍ୟବର ଗୃହମନ୍ତ୍ରୀ ଯୋଉ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଆଖଣିଙ୍କ ଦର୍ଶନ ପାଇଁ, କେମିତି କ'ଣ ରୋଡ୍ ପ୍ରସ୍ତୁତ ହେଲା ଏବଂ କେମିତି କ'ଣ ପ୍ରସ୍ତୁତ ହେଉଛି ଏବଂ କେବେ ତାଙ୍କର ରହିଛି ପ୍ରୋଗ୍ରାମ? ଆସନ୍ତା March 26 ଦିନ କେନ୍ଦ୍ର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହାଜୀ ଏଇଠି ଆସିକିରି ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଏଇଠି ପହଞ୍ଚିବେ। ପ୍ରଥମେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବେ, ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବସିବେ, କଥାବାର୍ତ୍ତା ହେବେ। ତେଣୁ ଇଏ ଗୋଟେ ଖୁସିର ବିଷୟ ଆଖଣ୍ଡଳମଣି ବାସୀଙ୍କ ପାଇଁ ଯେ ଦେଶର ସର୍ବୋଚ୍ଚ ନେତା ମାନ୍ୟ ଅମିତ ଶାହା, ଯିଏ ଭାରତର ପ୍ରଧାନମନ୍ତ୍ରୀଙ୍କ ପରେ ଦ୍ୱିତୀୟ ନେତା ଆମ ସମସ୍ତଙ୍କର, ସେ ଏଠିକି ଆସୁଛନ୍ତି ଏବଂ ବାବା ଆଖଣ୍ଡଳମଣି ପୀଠକୁ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ଗତ ନିର୍ବାଚନରେ ଧାମନଗରରେ ଯେଉଁ ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିକୁ ଜିତେଇଲେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କର ଗୋଟେ ଗର୍ବ ଗୌରବର ବିଷୟ, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କୁ ଆନନ୍ଦିତ କରିଛି ଯେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବା ପାଇଁ ଅମିତ ଶାହା ଏଠିକି ଆସନ୍ତା 26 ଆସୁଛନ୍ତି। ସାଧାରଣ ବୈଠକ କେଉଁଠି ହେବ? ସାଧାରଣ ସଭା ବୈଠକ ଆପଣ ଯେଉଁ ଦେଖିଲେ ସାହାଣପୁର ପଡ଼ିଆରେ, ସେଠି ଲକ୍ଷାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ସେଠି ବୈଠକ ହେବ। ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ରିପୋର୍ଟ, NNS ଓଡ଼ିଆ।